Hello guys, welcome to my mini vlog. ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ଆମେ ପୂଜା କରି ବସ୍ ଷ୍ଟପ୍ରେ ଯାଇ ବସ୍କୁ ଅପେକ୍ଷା କରିଥିଲୁ। ବସ୍ ତାପରେ ଆସିଗଲା। ପୁଅର, ମୋର, ମୋ ହଜବେଣ୍ଡ ବସି ଚାଲିଲୁ ଜଗନ୍ନାଥ ମନ୍ଦିର। ବାଟରେ ମୋ ପୁଅ ସହିତ ଟିକେ ଖେଳୁଥିଲି, ତା ହାତରେ ମୋ ହାତ ରଖି ଟିକେ ମଜା କରୁଥିଲି। ତାପରେ ଆସି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ହଜବେଣ୍ଡ ଚାଲିଲେ ଭୋଗ କିଣିବା ପାଇଁ ଆଉ ତାପରେ ଆମେ ଚାଲିଲୁ, ଗୋଡ଼ ହାତ ଟିକେ ଧୁଆ ଧୁଇ କରିଦେଲୁ। ତାପରେ ମୋ ହଜବେଣ୍ଡ ଆସି ଦୀପ ଲଗାଇଲେ। ଦୀପ ଲଗାଇ ସାରିଲା ପରେ ମୋ ପାଳି ପଡ଼ିଲା। ମୁଁ ବି ଟିକେ ଠାକୁରଙ୍କୁ ଦୀପ ଜଳେଇଦେଲି। ଜଳେଇ ସାରିଲା ପରେ ମନ୍ଦିର ଭିତରକୁ ଆମେ ଗଲୁ। ହଜବେଣ୍ଡ ଚାଲିଲେ ଆଗ, ସେ କାହିଁକିନା ଭୋଗ କରିବାର ଥିଲା। ମୁଁ ମୋର ପୁଅକୁ ଧରି, କ୍ୟାମେରା ଧରି ଯାଉଥିଲି, କାହିଁକିନା ମୋର ବ୍ଲଗ୍ କରିବାର ଥିଲା। ତ ସେ ଚାଲିଲେ ମନ୍ଦିର ଭିତରକୁ। ଏଠି ବହୁତ ସାରା ଭକ୍ତ ବି ଆସିଥିଲେ। ମନ୍ଦିର ବହୁତ ଭିଡ଼ ବି ଥିଲା ଆଉ ଏଠି ବ୍ଲଗ୍ କରିବା ପାଇଁ ବହୁତ ଲୋକ ବି ଆସିଥିଲେ। ପୁଅ ଏଠି ବହୁତ ବଦମାସି କରୁଥିଲା। ମନ୍ଦିର ଭିତରେ ଯେଉଁ କୁନି କୁନି ମନ୍ଦିର ଥିଲା, ତାଙ୍କ ମନ୍ଦିର ଭିତରେ ଯେଉଁମାନେ ଯେଉଁ ପ୍ରସାଦ, କଦଳୀ ଏସବୁ ଦେଇଥିଲେ, ମୋ ପୁଅ ସବୁ ସବୁ ଖାଇଯାଉଥିଲା। ତାପରେ ଦେଖନ୍ତୁ, ମନ୍ଦିରର ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଫଟୋ ଭିଡ଼ିଓ ବି ବଢ଼ିଆ ଉଠୁଛି। ତାପରେ ମୋ ପୁଅ ଏଠି ବଦମାସି କରୁଥିଲା। ତାପରେ ଆମେ ଟିକେ ବାହାରୁ ବସିଲୁ। ବସିକି ପୁଅ ସହିତ ଟିକେ ଖେଳୁଥିଲି। ଖେଳି ସାରିଲା ପରେ ଭୋଗ ହେଇଗଲା। ଭୋଗ ହେଇସାରିଲା ପରେ ଆମେ ଟିକେ ବସି ବାହାରେ ଭୋଗ ଖାଇଲୁ। ମୋ ପୁଅ ମୋ ହାତରୁ ଭୋଗ ଛଡ଼ଉଥିଲା ଭୋଗ ଖାଇବା ବୋଲି। ତାକୁ ଭୋକ ହେଲାଣି ନା, ସେ ଟିକେ ଭୋଗ ଖାଇଦେଲା। ଭୋଗ ଖାଇସାରିଲା ପରେ ମା ପୁଅ ବାହାରେ ବସିଲୁ, ଦୁଇଟା ଫଟୋ ଉଠେଇଲୁ, ଭିଡ଼ିଓ ଟିକେ କରିଦେଲୁ। ତାପରେ ଦେଖନ୍ତୁ, ଏ ଲୋକେସନଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ତାପରେ ଦେଖନ୍ତୁ, ମନ୍ଦିର ଭିତରଟା ଆପଣଙ୍କୁ ଦେଖାଉଛି। ତାପରେ ମନ୍ଦିର ଭିତରେ ବସି ମା ପୁଅ ଟିକେ ଭଜନ କୀର୍ତ୍ତନ କରୁଥିଲୁ। ତାପରେ ଆମେ ଆସି ବାହାରେ ଟିକେ ବୁଲାବୁଲି କରୁ। ଦେଖନ୍ତୁ, ମନ୍ଦିର କାନ୍ଥରେ କେତେ ସୁନ୍ଦର ଭାବରେ ପଥରରେ କାରୁକାର୍ଯ୍ୟ ଭାବରେ ସବୁ ନିର୍ମାଣ ହେଇଛି, ମୂର୍ତ୍ତି ସବୁ। ଏସବୁ ଜଗନ୍ନାଥଙ୍କର ଯେତିକି ରୂପ ନା, ସବୁ ରୂପ ଯାକ ଏଥିରେ ଅଙ୍କନ ହେଇଛି। ତାପରେ ଆମେ ସବୁ ବୁଲାବୁଲି କରି, ଟିକେ ମନ୍ଦିର ପରିକ୍ରମା କରି ଟିକେ ଜୁହାର ହେଉଥିଲି। ଜୁହାର ହେଇସାରିଲା ପରେ ଗଲୁ ଆମେ, ଏଠି ହନୁମାନ ମନ୍ଦିର ଗୋଟେ ଅଛି, ଗଲୁ। ସେଠି ତ ମନ୍ଦିର ବନ୍ଦ ଥିଲା। ଭାଗ୍ୟ ଖରାପ, ପୁଣି ଫେରି ଆସିଲୁ ମନ୍ଦିର। ଏଠି ଗୋଟେ କୁନି ଝିଅଟା ଦେଖାଯାଇଥିଲା। ମୋ ପୁଅ ସହିତ ସେ ବହୁତ ଖେଳୁଥିଲା। ତାପରେ ଭୋକ ଲାଗିଲା, ଗଲୁ ଆମେ ଟିକେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ଗୋଟେ ହେଇଯାଇଥିଲା। ଗୋଟେରେ ଏଠି ପ୍ରସାଦ ଦିଆ ହୁଏ। ଆମେ ଆସି ଲାଇନ୍ ଦେଇଦେଲୁ। ତାପରେ ଆମେ ଅଭଡ଼ା ଅନ୍ନ ଖାଇଲୁ। ଖାଇସାରିଲା ପରେ ଟିକେ ଲସି ପିଇଲୁ। ଲସି ପିଇ ସାରି, ପେଟ ଥଣ୍ଡା କରିସାରିଲା ପରେ ଗୋଟେ ସାଧା ପାନ ଆଣି ଖାଇଲୁ। ଖାଇସାରି ଆମେ ଘରକୁ